ନମସ୍କାର ଆପଣ ସମସ୍ତଙ୍କୁ ଟିଭି ସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ ବନ୍ଧୁଗଣ ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଏମିତି ଗୋଟିଏ ଚମତ୍କାରୀ ଉପାୟ କହିବାକୁ ଯାଉଛି ଯେଉଁ ଉପାୟଟି ଆପଣମାନେ ଆସନ୍ତାକାଲି କରିପାରିବେ ଆସନ୍ତାକାଲି ହେଉଛି ମକର ସଂକ୍ରାନ୍ତି କିମ୍ବା ଆପଣ ଯେକୌଣସି ମକର ସଂକ୍ରାନ୍ତି ଦିନ ଏହି ପ୍ରୟୋଗଟି ଆପଣମାନେ କରିପାରିବେ দেখুন এই দুনিয়ার এমিতে অনেক ব্যক্তি মানে অনেক সেই ব্যক্তি মানে চাহুমা নিজ হাতের টঙ্কা মানে কিছ না কিছু তাঁর স্বপ্ন পূরা অনেক চেষ্টা করতে রাতে দিন পরিশ্রম করি সে টাকা রোজগার করতে কিন্তু সে সত চেষ্টা করলে ରୋଜଗାର କରିଥିବା ଟଙ୍କାଟିକୁ ସଞ୍ଚୟ କରିପାରୁନଥାନ୍ତି ଯେତେ କମାଇଲେ ମଧ୍ୟ ସେମାନଙ୍କର ଟଙ୍କାଟି ପବନରେ ଉଡ଼ିଲା ପରେ ଉଡ଼ିଯାଉଥାଏ ଯଦି ଆପଣଙ୍କର ଏହି ସମସ୍ୟାଟି ହେଉଛି ତାହେଲେ ଆପଣମାନେ ଚିନ୍ତା କରନ୍ତୁ ନାହିଁ ମୁଁ ଆପଣମାନଙ୍କୁ ଗୋଟିଏ ଚମତ୍କାରରୁ ଚମତ୍କାରୀ ଉପାୟ କହିବାକୁ ଯାଉଛି ଏହି ଉପାୟ ଆପଣ ଯଦି କରନ୍ତି ତାହେଲେ ଆପଣ ଦିନକୁ ଟଙ୍କାଟେ ଆପଣ ରୋଜଗାର କରିଲେ ମଧ୍ୟ ସେଇ ଟଙ୍କା ନିଶ୍ଚିନ୍ତ ଭାବରେ ସଞ୍ଚୟ ହୋଇକି ପାଖରେ ରହିବାକୁ ଲାଗିବ ଏବଂ ଯାହା ଆପଣଙ୍କର ସ୍ୱପ୍ନ ଅଛି ସେହି ସ୍ୱପ୍ନକୁ ମଧ୍ୟ ଆପଣମାନେ ପୂରା କରିପାରିବେ ଯଦି ଆପଣ ରୋଜଗାର କରୁଛନ୍ତି ଅନ୍ୟାନ୍ୟ ସମସ୍ୟା ଯୋଗୁଁ ଆପଣଙ୍କର ଟଙ୍କା ଚାଲିଯାଉଛି ତା ସହିତ ଯଦି ଆପଣଙ୍କ ଘରେ ସବୁବେଳେ କଲି ଝଗଡ଼ା ସମସ୍ୟା ଲାଗି ରହୁଛି ତା'ସହିତ ଭୂତପ୍ରେତ ଡର ରହୁଛି ତା' ସହିତ ଘରେ କୌଣସି ନା କୌଣସି ନକାରାତ୍ମକ ଶକ୍ତି ପ୍ରବେଶ କରିଛି বলে আপনার যদি ভাবুত ତା'ହେଲେ ଆଜିର ଉପାୟ ଥରେ ନିଶ୍ଚୟ କରନ୍ତୁ ଦେଖିବେ ଆପଣଙ୍କର ସମସ୍ତ ସମସ୍ୟା ଦୂର ହେବ ଯଦି ଆପଣଙ୍କର ଶତ୍ରୁ ଅଛନ୍ତି ଯଦି ଆପଣଙ୍କର ଶତ୍ରୁ ଆପଣଙ୍କ ଉପରେ ଦୃଷ୍ଟି ପକାଉଛନ୍ତି ଆପଣଙ୍କୁ ହଇରାଣ କରିବା ନିମନ୍ତେ ଅନେକ ଚେଷ୍ଟା କରୁଛନ୍ତି ଆପଣଙ୍କ ଘର ଉପରେ କିଛି ନା କିଛି ପ୍ରୟୋଗ କରୁଛନ୍ତି କିମ୍ବା କୌଣସି ପାଙ୍ଗଡ଼ ନାଶନ କରିଛନ୍ତି ଆପଣଙ୍କ ଘର ଉପରେ ତାହେଲେ ଏହି ସମସ୍ୟାଟି ମଧ୍ୟ ଦୂର ହେବ ଆଜିର ପ୍ରୟୋଗ ବିଧିଟି ଯାହାକି ମକର ସଂକ୍ରାନ୍ତି ଦିନ କରିବା ଦ୍ୱାରା ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ସବୁକିଛି ଏହି ଭିଡ଼ିଓରେ ଗୋଟି ଗୋଟି କରି ଜଣାଉଛି କିନ୍ତୁ ତାହାରି ପୂର୍ବରୁ ଆପଣ ଯଦି ଏହି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି ଭାଇ ଭଉଣୀ ସମସ୍ତ ଲୋକ ଭିଡ଼ିଓଟିକୁ ଲାଇକ୍ କରନ୍ତୁ କାରଣ ଆପଣମାନଙ୍କର ଗୋଟିଏ ଗୋଟିଏ ଲାଇକ୍ ଆମ ପାଇଁ ବହୁତ ମୂଲ୍ୟବାନ ସେତିକି କାରଣରୁ ପ୍ରଥମରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ আউ গোটে কথা শুনে রাখুন মু আপন মানু যা প্রয়োগ কুছি সে সবু তন্ত্রশাস্ত্র বর্ণিত তন্ত্রশাস্ত্র যা লেখা আছে যা পোথি লেখা আছে তাড় পোথি সে সব আপন মানুষ দেখছি আপন মানে নিজ মোবাইলের যে লতাটি দেখুম এই লতা মানে নিজের গাঁর পোখরী হে কিংবা যেকোন জায়গায় পায়ে সব রহ থাকে সেই স্থানের এই জিনিসটি হয়ে থাকে বা এই লতাটি হয়ে আপন মানে এই লতাটি শরীর খাই এই গছৰ বা এই লতাৰ নাম হেঁচি যাকি কলমী শাগ কোৱা যায় এই কলমী গছ বা এই কলমী শাগ গছ টি আপোনাৰ যে কোন পোখৰীৰ অতি সজৰে পাই কি বা নদী কি কোনো যা যি পানী ৰো থাকে সবেই জাগে হৈ থাকে তো এই কলমী শাগ গছৰ তাৰি চেৰটিক আপোনাক আচন্তি যাকি মকৰ সংক্ৰান্তি দিন সন্ধিয়া সময়ত আনিব পাৰিব সূৰ্য অস্ত হোৱা পূৰ্ব ଗୋଟିଏ କାମ ଆପଣ ସର୍ବପ୍ରଥମେ କରିବେ ଆସନ୍ତାକାଲି ହେଉଛି ମକର ସଂକ୍ରାନ୍ତି ଭୋର ସକାଳୁ ଉଠି ପଡ଼ିବେ ସ୍ନାନ କରିବେ ଶୁଦ୍ଧ ବସ୍ତ୍ର ଧାରଣ କରିବେ ତାହାପରେ ଧୂପ ଦୀପ ନୈବେଦ୍ୟ ଯାହା ମଧ୍ୟ ପୂଜା ସାମଗ୍ରୀ ଘରେ ଅଛି ସେସବୁ ନେଇ ସେଇ ମୂଳ ପାଖରେ ରଖିକି ପୂଜାବିଧି କରିବେ ତାହାପରେ ସେଇ ଗଛର ଚେରଟିକୁ ସନ୍ଧ୍ୟା ସମୟରେ ଯାଇକି ଆଣିବେ ବୁଝିଲେ ପୂଜା କରିକି ଘରକୁ ଚାଲି ଆସିବେ ତାହାପରେ ସନ୍ଧ୍ୟା ସମୟରେ ଗୋଟିଏ ନିଶ୍ୱାସରେ ସେଇ ଗଛର ଚେରଟିକୁ ଓପାଡ଼ି ଆଣିବେ ତାହାପରେ ସେହି ଚେରଟିକୁ ଆପଣ କ'ଣ କରିବେ ଗୋଟିଏ হলদিয়া কপড়া আনবে এবং সে বাধিকি নিজের পূজাঘরে রক্ষবে সাত দিন পর্যন্ত তাপরে সাতদিন পুড়ি গলাপরে সেই চরটি কুনেকি আপনার পয়সা বক্স রাখবে কিংবা গোড্রেজ রাখবে কিংবা আলমিরারে রাখবে তাদারা আপনার যে যেতে মধ্য দিনকে টঙ্কাটি রোজগার করছেন সেই টাকাটি নিশ্চিত ভাবে সঞ্চয় হয়েগব ଯଦି ସ ଆପଣଙ୍କୁ କୁଷାଣ କ୍ଷେତ୍ରରେ ତିଆରି ହୋଇଥିବା କୌଣସି ତାବିଜ୍ ଦରକାର ଥାଏ ତାହେଲେ ଆମ ସହିତ ନିଶ୍ଚୟ ଯୋଗାଯୋଗ କରିପାରିବେ ମୁଁ ଆପଣମାନଙ୍କୁ ଜଣେଇ ଦେଉଛି ଏହି ତାବିଜର କ'ଣ ସବୁ କାମ ପ୍ରଥମ ସର୍ବଜନ ବସିକଣ ସର୍ବକାର୍ଯ୍ୟସିଦ୍ଧି ସର୍ବମୋହିନୀ ସ୍ୱାମୀ ବସିକଣ ସ୍ତ୍ରୀ ବଶିକଣ ବେପାର ବୃଦ୍ଧି ଶତ୍ରୁ ବସିକଣ ମୋହିନୀ ପ୍ରେମ ସମସ୍ୟା ନିମନ୍ତେ ବିବାହ ସମସ୍ୟା ଚାକିରୀ ସମସ୍ୟା ଭୂତପ୍ରେତଠାରୁ ରକ୍ଷା কোৰ্ট কচেৰী সমস্যা ধন বৃদ্ধি এৱগ্ৰহ সমস্যা নিমন্তে এই তাবিজ টি কাম কৰি থাকে এই তাবিজ দুই প্ৰকাৰ অঁ তম্বাৰ আপোনাৰ মোবাইল স্ক্ৰিন যোন হ'ল হাজাৰে টকা এবং আছে পাওয়ারফু র শক্তিশাড়ীর যেটা কি দুই হাজার টাকা অষ্টধাতুর যতাবিজ আপনার দরকার এই নম্বর নিশ্চয় যোগাযোগ করন্তু। এবং দরকার আপনি এই নম্বর পে গুগল পেরে পেমেন্ট করি আমকো আড্রেস এই নম্বর সেন্ড করন্তু। আমি বাই বাইপোস মাধ্যমে পঠাই দব, যা বল সাত রু আট দিন ভিতরে আপনার ঘরক পি